ହେଇଛି ରେ ପୁଅ, ସକାଳୁ ସକାଳୁ ଖରା ଟାଇଁ ଟାଇଁ ମୁଁ ଆସିଛି ମାଛ ମାର୍କେଟ ମାଛ ନବା ପାଇଁ। ମୁଁ ଶୁଣିବାକୁ ପାଇଛି ଯେବେଠୁ ହେଲାଣି ଖରା ସକାଳ, ବୁଢା ବୁଢ଼ୀ ଟୁକା ଟୁକି ସବୁ ଖାଇଲେଣି ଦହି ପଖାଳ, କିନ୍ତୁ ମୁଁ ଆଜି ଖାଇବି ମାଛ ପଖାଳ, ବୁଝିଲ କି। ବର୍ତ୍ତମାନ ମାଛକୁ ଧରିକି ସିଧାସଳଖ ଘରକୁ ଆସିଲି, ଘରକୁ ଆସିଲି ତ ଆସିଲି, ଗୋଟେ ପାତ୍ରରେ ମାଛକୁ ଢାଳି ଦେଲି, ଦାସ ନୁହେଁ କି ମହାପାତ୍ର ନୁହେଁ କେବଳ ପାତ୍ର, ତା ଉପରେ ପାଣି ଢାଳିକି ମାଛକୁ ଭଲ ଭାବରେ ସଫା କରିଦେଲି। ହେଇ ଦେଖ ସବୁ ମାଛ, କିଛି ଲୁଚେଇନି, ସବୁ ଦେଖଉଛି ମୁଇଁ ତମକୁ। କିଛି ଦେଖ ମାନ୍ୟବର, ଆସିଲା ମିକ୍ସି, ମିକ୍ସିରେ ଖଣ୍ଡେ ଅଦା, ଆଉ କିଛି ପିଆଜ, ଆଉ କିଛି କଞ୍ଚା ଲଙ୍କା, ଆଉ କିଛି ସୋରିଷ, ଆଉ ଟିକେ ନାକୁ ଜିରା, ଆଉ କିଛି ହଳଦୀ, ଆଉ କିଛି ଧନିଆ, ଆଉ କିଛି ରେଡ୍ ଚିଲି ପାଉଡର, ଆଉ କୁଞ୍ଜାଏ ହବର ରସୁଣ, ଆଉ ଦୁଇ ତିନିଟା ଚିନା ବାଦାମ ଦାନା, ଏଇ ପେଷ୍ଟଟା କରିକି ଖାଆନ୍ତୁ। ବପା ମା, ମାଛ ମାଛଟା ମାଉଁସ ଭଳିଆ ଲାଗିବ, ମାଉଁସ ତ ମାଉଁସ, ପୁରା ଖାସି ମାଉଁସ। କିଛି ଆସିଲା ମାଛ, ମାଛରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ଦିଅ, ତାପରେ କୁଚୁରୁ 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 ଏପଟ ସେପଟ କୁଚୁରୁ କୁଚୁରୁ ଉଲଟା ପୁଲଟା ନୁଲଟା ନେଲଟା ଉଲଟା ଉଲଟା କରି କୁରାଗିନି ଗୋଳେଇ ଦିଅ। ଗ୍ରାଇଣ୍ଡିଂ କରାହେଇଥିବା ସ୍ପେଶିଆଲ ମସଲାଟାକୁ ଆଣିକି ମାଛ ଉପରେ ପକେଇ ଦିଅ, ଆଉ କିଛିଟା ଭେସୁଙ୍ଗା ପତ୍ର ପକେଇ ଦିଅ, କିଛି ସୋରିଷ ତେଲ ପକେଇ ଦିଅ, ତାପରେ ଏଇ ମସଲାଟାରେ ଗୋଳେଇ ଗୋଳାକି ମାଛଟା ଭାଜିକିନି ଖାଅ। ବପା ମା, ଫୁଲ ସେଣ୍ଡା ପୁରା ବିତ ବିତା ଫିଟିଯିବ, ବୁଝିଲ କି। ହେଇଛି ରେ ପୁଅ, ବସିଲା ପଲମ, ପଡ଼ିଲା ତେଲ, ତେଲକୁ ଏବେ ଏକଣରୁ ସେକଣ, ସେକଣରୁ ଏକଣ କର ଗେଲ, ତା ଭିତରକୁ ମାଛ ଗୋଟି ଗୋଟି କରି ପେଲ, ଗୋଟି ଗୋଟି କରି ପେଲ, ଗରମ ହେଲା ତେଲ, ମାଛକୁ ଗୋଟି ଗୋଟି କରି ପେଲ, ବୁଝିଲ କି ନାଇଁ। ଖରାପ ମାଇଣ୍ଡରେ ନବ ନାଇଁ, ଶୁଣିଲେ ଭୁଲ ବୁଝିବ ଭୁଲ। ଦେଖ ମାଛକୁ ଭଲ ଭାବରେ ପଲଟେଇ ଦବ, ଏ ପୁଅ ଏଟା ତା ଉପରେ ପଇଲା କି। ହଉ ଭଲ ଭାବରେ ମାଛକୁ ପଲଟେ ପଲଟା ଦିଅ, ମାଛ ସିଝିଗଲା ପରେ ଆଉ ଟିକେ ପଲଟେ ପଲଟା ଦିଅ, ମାଛ ଆମର ଫୁଲ ସେନ୍ସନ୍ଟା ହେଇଗଲା। ହଁ ଭାଇ, ଆଜି ଆପଣଙ୍କୁ ପଖାଳରେ ଏମିତି ଗୋଟେ ରେସିପି କହିବି ଯେଉଁଟା ଆପଣ ଖାଉଥିବେ ମୋତେ ଖୋଜୁଥିବେ, ଆପଣ ଖାଉଥିବେ ମୋତେ ଖୋଜୁଥିବେ, ଖୋଜି ଖୋଜିକି କମେଣ୍ଟ ବକ୍ସରେ କମେଣ୍ଟଟିଏ କରୁଥିବେ, ବୁଝିଲେ କି ନାଇଁ। ବର୍ତ୍ତମାନ ଗୋଟେ ଗିନା ନିଅନ୍ତୁ, ଦୁଇ ତିନିଟା ଭେସୁଙ୍ଗା ପତ୍ର ନିଅନ୍ତୁ, ତା ସାଙ୍ଗରେ ଦୁଇଟା ଲେମ୍ବୁ ପତ୍ର ନିଅନ୍ତୁ, କିଛିଟା ଲୁଣ ନିଅନ୍ତୁ, କଞ୍ଚା ଲଙ୍କାଟେ ନିଅନ୍ତୁ, ତାକୁ ଏମିତି ସେମିତି ସେମିତି ଏମିତି ଏମିତି ସେମିତି ସେମିତି ଏମିତି କରିକି ଚକଟି ଦିଅନ୍ତୁ, ତା ଭିତରେ ଟିକେ ପାଣି ପକେଇ ଦେଇକି ରଖିଦିଅନ୍ତୁ। ବର୍ତ୍ତମାନ ପଖାଳ ଆଣନ୍ତୁ, ସେଇ ପାଣିକୁ ତା ଭିତରେ ଢାଳି ଦିଅନ୍ତୁ, ହେଇ ଆସିଲା ମାଛ, ହେଇ ଆସିଲା ମିକ୍ସଚର, ତା ସାଙ୍ଗେ ଖଣ୍ଡେ ପିଆଜ। ବର୍ତ୍ତମାନ ଏବେ ହବ ମେନ୍ ଗ୍ରେଡିଏଣ୍ଟର ଖେଳ, ଆମ୍ବ ଲସି ସାଙ୍ଗରେ ଖେଳ। ଏଇ ଲସିଟା ଲାଗିଲେ ଦେହ ଘା ହେଇଯାଏ, ଆପଣମାନେ ଜାଣିଛନ୍ତି, ଏଇ ଲସିକି ଆମେ ପକେଇକି ପଖାଳ ଟିକେ ଖାଇବା। ଆପଣମାନେ କହିବେ ଭାଇ ପେଟରେ ଘା ହେଇଯିବ, ନା ନା ନା, ଇଆର ଏସିଡ଼ିକ ଅମଳ ପାଣିରେ ପଇଲା କ'ଣ ହ୍ରାସ ପାଇଯାଇଥାଏ, ମାନେ ଖରାପ ହେଇଯାଇଥାଏ, କୌଣସି ଇଫେକ୍ଟ ହବ। ଆପଣ ଥରେ କରିକି ଖାନ ଦେଖ, ପୋଡ଼ା ଆଳୁଟା ଭୁଲି ଯାଇଥିଲି, ଦହି ପକେଇବା ପାଇଁ ଭୁଲି ଯାଇଥିଲି, ମୋ ଭୁଲା ମନକୁ ଖାଲି ଗୁଇଠା। ଓକେ, ଅଲ୍ ଇଜ୍ ଓକେ, ଖାଅ ବେକେ ବେକେ, ବଳିଗଲେ ମୋତେ ଦେଇଦେବ ଟିକେ।